କେତେବେଳେ କହୁ ବଡ଼ ବୋଲି ମୋତେ କେତେବେଳେ କହୁ ସାନ, କେଜାଣି କାହିଁକି ବୁଝି ନପାରେ ମୁଁ ମାଲ ତୋହରି ମନ। ଖେଳିବାକୁ ଗଲେ କହୁ ମୋତେ ତୁଇ, ହେଲିଣି ମୁଁ ବଡ଼ ପିଲା। ପାଠପଢ଼ା ଛାଡ଼ି କାହିଁକି ଖେଳୁଛି, ପାଠରେ କରୁଛି ଢିଲା। ସାଙ୍ଗ ପିଲାଙ୍କର ସାଥିରେ ଯେବେ ମୁଁ ବାହାରକୁ କେବେ ଯାଏ, କହୁ ସାନ ପିଲା ସଅଳ ଫେରିବୁ ନ ରହିବୁ ଡେରି ଯାଏଁ। ଭଉଣୀ ସାଥିରେ କଳି ମୁଁ କରିଲେ କହୁ ମୋତେ ତୁହି ବଡ଼। ସାନ ପିଲା ସହ କାହିଁକି ଲାଗୁଛୁ, ଦୁହେଁ ବସି ପାଠ ପଢ଼। ବାପାଙ୍କ ଗାଡ଼ିରେ ହାତ ମୁଁ ମାରିଲେ କହୁ ସାନ ପିଲା ହୋଇ, ଏବେଠାରୁ ଗାଡ଼ି କାହିଁକି ଚୁହୁଁଛୁ, ତୋର ଟିକେ ଡର ନାହିଁ। କେତେବେଳେ କହୁ ବଡ଼ ବୋଲି ପୁଣି କେତେବେଳେ କହୁ ସାନ, ଅବୁଝା ମୋ ପାଇଁ ତୋର କଥା ଲୋ ମା, ନ ବୁଝେ ଏ ମନ।